ମୁଁ ଭୁବନେଶ୍ୱର ଗୋଟେ ଜାଗା ଅଛି ଜମା ଯିବା ପସନ୍ଦ କରେନି। ଏନି ଗେସ୍? ବଢିଆ କଥା ହଉଛି 2 ଜଣ ଗୋଟିଏ ପୁଅ ଗୋଟିଏ ଝିଅ ସାଙ୍ଗ ହେଇ କହିଲେ ଖଣ୍ଡଗିରି ନା ସେଇଟା ବଢିଆ ଜାଗାଟା ଭାଇ। ମୁଁ କହିଲି କୋଉ ଜାଗା ମତେ ଯିବାକୁ ପସନ୍ଦ ମାନେ ମତେ ପସନ୍ଦ ନୁହେଁ। ଆଉ କିଏ ବାଳ ଜାଗାଟା ପିଲା ବେଳୁ ସେ ଆଣିକି ବାଘ ଭାଲୁ ମୋର ବି ଇଚ୍ଛା ହେଲା ମୁଁ କହିଲି ଚାଲ ଦେଖିବା ଏଇଭଳିଆ ଶରୀରରେ ଗଲି। ପ୍ରୋବ୍ଲେମ୍ ଏଟା ହେଉଛି କି ଆପଣମାନେ ଗଲେ କାହାକୁ ଜୀବଜନ୍ତୁକୁ ଦେଖିବେ, ମୁଁ ବି ତ ସେଆକୁ ଦେଖିବି ନା। ସିନାରିଓ କିଛି ମୋ ସହିତ ଏମିତି ହୁଏ, ମୁଁ ଯାଏ ହାତୀଙ୍କୁ ଦେଖେ ଆଉ ଲୋକ ହାରାମ ଦାଦା ମୁଁ ସେଠି କହୁଛି ହେ କେଡ଼େ ବଡ଼ଟା, ସେମାନେ କହୁଛନ୍ତି ହେ ହାତୀକି ଛାଡ ଆକୁ ଦେଖ କେଡ଼େ ବଡ଼ଟା।